ଗୋଟିଏ ଶାନ୍ତ ଓ ଶୁଭ୍ର ଜଙ୍ଗଲରେ ବସୁଥିଲେ ଜଣେ ବୁଦ୍ଧିମାନ କାଠବୁଢ଼ା। ସେ ନ ଭୟ ପାଉଥିଲେ, ନ ଆଲସି ଥିଲେ। ଶିଖିଥିଲେ କେମିତି ଜୀବନର ଦୁଃଖ ସହ ହସି ଖୁସି ରହିବା। ଏକଦିନ ଅଚାନକ ଜଙ୍ଗଲ ରାସ୍ତା ଉପରେ ଏକ ଭୟଙ୍କର ବାଘ ଆସିଗଲା। ତାର ଗର୍ଜନରେ ଜଙ୍ଗଲରେ କମ୍ପି ଉଠିଲା। ସେ ଦେଖିଲା, ଏହି ହେଉଛି କାଠବୁଢ଼ାଙ୍କ ଘର। ବାଘ କହିଲା, କାଠବୁଢ଼ା, ଆଜି ତତେ ମୁଁ ଖାଇଦେବି। କିନ୍ତୁ କାଠବୁଢ଼ା ଭୟଭୀତ ହେଲେନି। ତାଙ୍କର ମନ ଭିତରେ ଏକେଇ ଚିନ୍ତା, ଏଠାରେ ଶକ୍ତି ନୁହେଁ, ବୁଦ୍ଧି ଦରକାର। କାଠବୁଢ଼ା କହିଲେ, ବାଘ ଭାଇ, ମୁଁ ତୁମର ଶିକାର ନୁହେଁ। ଆଉ ଗୋଟିଏ ବାଘ ଆସି ମୋତେ ତାଙ୍କର ଶିକାର ବୋଲି ଦାବି କରିଗଲା। ଦୁଇଜଣ ଚାଲିଗଲେ ଜଳଘଟା ନିକଟକୁ। କାଠବୁଢ଼ା ଇଙ୍ଗିତ କଲେ, ଦେଖ, ଏଠି ସେ ଅନ୍ୟ ବାଘ। ବାଘ ନିଜ ପ୍ରତିଛବିକୁ ଦେଖି ବହୁତ ରାଗିଗଲା। ଜଣେ ନିଜକୁ ଶତ୍ରୁ ଭାବି ବିନା ବିଚାରରେ ପାଣିକୁ ଝପ୍ ମାରି ଝାପ ଦେଲା। ଫଳରେ ବାଘ ଭିଜିଗଲା, ଲଜ୍ଜାରେ ଭାଙ୍ଗିଗଲା। କାଠବୁଢ଼ା ହସିଲେ। ଅନ୍ୟ ସମସ୍ତ ପ୍ରାଣୀ ମଧ୍ୟ ଖୁସି ହେଲେ। ସେମାନେ ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଶିଖିଲେ, ବୁଦ୍ଧି ଓ ଶାନ୍ତ ମନ ଦ୍ୱାରା ବଡ଼ ସମସ୍ୟାକୁ ସହଜରେ ହରାଇ ପାରିବା। Subscribe please.